ଗର୍ବରେ କୁହ, ମୋତେ ଓଡ଼ିଆ ଆସେନି। ହିନ୍ଦୀକୁ ନେଇ ଦକ୍ଷିଣ ଭାରତରେ ଯେଉଁ ଦଙ୍ଗା ଉପୁଜିଲାଣି, ସେ କଥା କାହାକୁ ଅଛପା ନୁହଁ। ହିନ୍ଦୀକୁ ରାଷ୍ଟ୍ରଭାଷା କରେଇ ଦେବେନି ବୋଲି ସେମାନେ କହୁଛନ୍ତି। ଅବଶ୍ୟ ଦକ୍ଷିଣ ଭାରତୀୟମାନଙ୍କର ଭାଷା ପ୍ରୀତି ଟିକେ ଅଧିକା। ମୋତେ ବି ଏଇ ଜିନିଷଟା ବହୁତ ଅଧିକା ଲାଗୁଥିଲା, କିନ୍ତୁ 2-4 ମାସ ସେଠି ରହିଲା ପରେ ମୋତେ କାହିଁକି ଲାଗୁଛି ସେମାନେ ଯାହା କହୁଛନ୍ତି ସେୟା ଠିକ୍। ଆଉ ଏମିତି ମୋତେ ଲାଗୁଛି ଆମ ଓଡ଼ିଆଙ୍କ କାଣ୍ଡ କାରଖାନା ଦେଖି। ଆମ ଓଡ଼ିଆ ଲୋକଙ୍କର ଖଣ୍ଡି ହିନ୍ଦୀ ଆଉ ଖଣ୍ଡି ଇଂଲିଶ ପ୍ରୀତି କାହାକୁ ବା ଅଛପା? ମାନୁଛି, ହିନ୍ଦୀ ଆଉ ଇଂଲିଶରେ କଥା ହବା ବହୁତ ଭୁଲ। ତା ବୋଲି ନିଜକୁ ଓଡ଼ିଆ କହିବାରେ ଏତେ ଲାଜ କ'ଣ ପାଇଁ? ବଡ଼ ବଡ଼ ଆପାର୍ଟମେଣ୍ଟରେ ଆଉ ସ୍ପେଶାଲି ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଯଦି ଆଉ ଗୋଟେ ଓଡ଼ିଆକୁ ଦେଖିଦେଲା, ସେ ତାହେଲେ ତାକୁ ମୁହଁ ମୋଡ଼ି ଦେଇ ପଳେଇବ। ନିଜ ଆପାର୍ଟମେଣ୍ଟର ତେଲୁଗୁ, ତାମିଲ ଲୋକଙ୍କ ସହିତ ପଛେ ଖଣ୍ଡି ହିନ୍ଦୀ ଆଉ ଖଣ୍ଡି ଇଂଲିଶରେ କଥା ହଉଥାଏ, କିନ୍ତୁ ଓଡ଼ିଆକୁ ଦେଖିଲେ ମୁହଁ ମୋଡ଼ା। ଆଉ ବାହାରେ କୋଉ ଓଡ଼ିଆ ଲୋକକୁ ଦେଖି ଯଦି କୋଉ ଓଡ଼ିଆ ଲୋକ ପଚାରି ଦେଲା, "ଭାଇ, ଆପଣ କ'ଣ ଓଡ଼ିଶାରୁ?" ସେ ଲୋକ ମନେ ମନେ ଭାବି ଦେଇଥିବ, ହଁ, ଓଡ଼ିଶାରୁ ବୋଧେ ନୂଆ ନୂଆ ଆସିଛି, ସେଇଥିପାଇଁ ଓଡ଼ିଆ ଲୋକ ଦେଖି ଭାରି ଖୁସି ହଉଛି। ଆଉ ରସଗୋଲା, ତା କଥା ତ କୁହନ୍ତୁନି। ବାହାରେ ଯଦି କୋଉ ମିଠାକୁ ଦେଖେଇ ଲୋକ ପଚାରିଦେବେ, "ଏଇଟା କୋଉ ମିଠା?" ତାହେଲେ ଆମ ଓଡ଼ିଆ ଲୋକ କହିବ, "ରସଗୋଲା।" ଇଆଡ଼େ ପଛେ ଫେସବୁକ୍, ଟ୍ୱିଟର ଯେତେ ଯୋଉଥିରେ ଝଗଡ଼ା କରୁଛ କର, ରସଗୋଲା କିନ୍ତୁ ରସଗୋଲା। ବାହାରେ ଛେନାପୋଡ଼କୁ ଦେଖିକି ପଚାରୁନାହାନ୍ତି, କହିବେ ଏଇଟା ପନିର କେକ୍ ବୋଲି। ମୁଁ ଭାବୁଛି, ଇଡଲି ଯେତେବେଳେ ଚାଉଳ ପିଠା ନୁହେଁ ଆଉ ଦୋସା ଯେତେବେଳେ ଚକୁଳି ନୁହଁ, ତ ଛେନାପୋଡ଼ ପନିର କେକ୍ ହବ କାହିଁକି? ଓଡ଼ିଶା ବାହାରେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ଦେଖା ହେଇଥିଲା। ମୁଁ ପରିଚୟ ଆଦାନ ପ୍ରଦାନ ପରେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲି। ଆଉ ମୁଁ ବହୁତ ଭଲକି ଜାଣିଥିଲି, ସେ ଓଡ଼ିଆ ବହୁତ ଭଲ ଭାବରେ କହିପାରନ୍ତି। କିନ୍ତୁ କାହିଁକି କେଜାଣି ସେ ମୋ ସହିତ ଇଂରାଜୀରେ କଥାବାର୍ତ୍ତା କରୁଥାନ୍ତି। ଅବଶ୍ୟ କଥାଟା ମୋ ପାଇଁ ନୂଆ ନୁହେଁ, କିନ୍ତୁ ମୁଁ ଭାବିଲି ବୋଧେ ହୁଏ ସେ ସହଜ ଏଥିରେ ଅନୁଭବ କରୁଥାଇ ପାରନ୍ତି। କିନ୍ତୁ ମୋ କାନ ଧନ୍ୟ ହେଇଗଲା ଯେତେବେଳେ ମୁଁ ତାଙ୍କୁ ଦେଖିଲି, ଠିକ୍ 10 ମିନିଟ୍ ପରେ ଗୋଟେ ବଙ୍ଗାଳୀ ଲୋକ ସହିତ ସେ ଅନର୍ଗଳ ବଙ୍ଗାଳୀରେ ବକ୍ତୃତା ଦେଇ ଚାଲିଥାନ୍ତି। ସେ ଖୁସିରେ ଗଦଗଦ ହୋଇ ବଙ୍ଗାଳୀ କହି ଚାଲିଥାନ୍ତି ଆଉ ମୁଁ ମନେ ମନେ ଭାବୁଥାଏ, ବୋଧେ ହୁଏ ସ୍ୱର୍ଗରେ ଗଙ୍ଗାଧର ମେହେରକୁ ରବୀନ୍ଦ୍ରନାଥ ଟାଗୋର ଜିଭ ଦେଖେଇ ଖତେଇ ହଉଥିବେ। କଥାଟି ଆଉ ଗୋଟେ ଛୋଟ କଥାକୁ ସ୍ପଷ୍ଟ କରେ। ଗୋଟେ ଓଡ଼ିଆକୁ ବଙ୍ଗାଳୀକୁ ଦେଖିଲେ ତାକୁ ଦୌଡ଼ି ଦୌଡ଼ି ଯାଇ ପଚାରିବ, "আপনি কি বাঙালি? আমি উড়িয়া।" ପ୍ରଥମ କଥା ତ ତମେ ଓଡ଼ିଆ ନୁହେଁ, ତମେ ଓଡ଼ିଆ। ଆଉ ଦ୍ୱିତୀୟ କଥା, ତମେ ତାକୁ ସେ କଥାଟା ହିନ୍ଦୀ କି ଇଂଲିଶରେ ବି ପଚାରି ପାରିଥାନ୍ତ, କିନ୍ତୁ ନା, ତମେ ତାକୁ ପଚାରିବ ବଙ୍ଗଳାରେ ଆଉ ତମ ବଙ୍ଗଳା ଜ୍ଞାନ ତମେ ତାକୁ ଦେଖେଇ ହବ। ଆଉ ହିନ୍ଦୀ ଆଉ ଇଂରାଜୀର ଜ୍ଞାନଟା ସାଇତି ରଖାହବ ଓଡ଼ିଆ ଲୋକଙ୍କ ପାଇଁ। ଏପଟୁ ଯଦି କିଏ ଜଣେ ପଚାରିଦେଲା, "ଆପଣ କ'ଣ ଓଡ଼ିଶାରୁ?" ତାହେଲେ ଆନ୍ସର ଯିବ, "Yeah, yeah, I am from Odisha." ନହେଲେ ସେ ତମକୁ କୋଉ ଓଡ଼ିଆ ସ୍କୁଲରୁ ଭାବିଦବନି, କୋଉ ନିପଟ ମଫସଲରୁ ଆସିଛୁ ଯେମିତି। ସେଇଥିପାଇଁ ନିଜ ଇମେଜଟା ବି ତ ବଜାୟ ରଖିବା ନିହାତି ଜରୁରୀ ନୁହେଁ? ଆଉ ଗୋଟେ ଅଦ୍ଭୁତ ପରିସ୍ଥିତି ଆପଣ ନୋଟିସ୍ କରିବେ, ଯଦି ଆପଣ କେବେ ଟ୍ରେନରେ ଆସୁଥିବେ ଆଉ କୋଉ ଓଡ଼ିଆ ଦମ୍ପତି ଆପଣଙ୍କ ସାଇଡରେ ବସିଥିବେ। ବାପା ପଛେ ଯେମିତି କଥାବାର୍ତ୍ତା କରୁ ପିଲା ସାଙ୍ଗରେ, ମା କିନ୍ତୁ ଫଟା ହିନ୍ଦୀରେ ଚଲେଇଥିବ ପିଲା ସାଙ୍ଗରେ କଥାବାର୍ତ୍ତା। ଏପଟେ ପଛେ ସ୍ୱାମୀକୁ କହୁ, "सुनो, बबलू को थोड़ा ପାଣି ଯାଅ।" ନହେଲେ ଛୁଆ ସ୍ମାର୍ଟ ହବ କେମିତି? ଛୁଆ ଫ୍ରେଞ୍ଚ, ସ୍ପାନିଶ, ଜର୍ମାନ, କନ୍ନଡ଼, ତାମିଲ, ଇଂଲିଶ, ହିନ୍ଦୀ ସବୁରେ କଥା କହୁ, କିନ୍ତୁ ଓଡ଼ିଆରେ କଥା ନ କହୁ, ନହେଲେ ଆମ ଛୁଆ ସ୍ମାର୍ଟ ହେଇପାରିବନି। ଆହା, କି ଗର୍ବର ବିଷୟ! ମୋ ଛୁଆ ଓଡ଼ିଆ କହିପାରେନି, ମୋ ଛୁଆକୁ ଓଡ଼ିଆରେ ଲେଖି ଆସେନି, ମୋ ଛୁଆକୁ ଓଡ଼ିଆ ପଢ଼ି ବି ଆସେନି। ଆହା, କି ଗର୍ବର ବିଷୟ! ବାପା ମାଙ୍କର ଛାତି ଆହୁରି 4 ଇଞ୍ଚ ଫୁଲି ଉଠୁଥାଏ। ଏପଟେ ପଛେ ତମେ ଯେତେ ଚିତ୍କାର କର, ଓଡ଼ିଆ ଭାଷା ବଞ୍ଚାଅ, ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଆ ଭାଷା ଏମିତି ସେମିତି, ନିଜ ମାତୃଭାଷା କହି ଆମେ ଯଦି ମଫସଲି ଆଉ ଗାଉଁଲି ହେଇଗଲୁ, ତାହେଲେ ତ ସବୁ ଆମେରିକାନ କଣ୍ଟ୍ରି ଆଉ ୟୁରୋପିଆନ କଣ୍ଟ୍ରି ହେଲେ ମଫସଲି। ଆମେରିକାନ ଆଉ ୟୁରୋପରେ ତାଙ୍କର ସହରରୁ ନଗର ନେଇ ସେ ଗୋଟିଏ ଭାଷା। ତ ଆମେ ଆମ ଓଡ଼ିଆ ଭାଷାରେ କଥା ହେଇ ଗାଉଁଲି ହେଲେ କେମିତି? ବଙ୍ଗାଳୀ, ତାମିଲ ଆଉ କେରଳୀ ଲୋକମାନଙ୍କ ବିଷୟରେ କୁହାଯାଏ, ସେମାନେ ନିଜ ଲୋକଙ୍କୁ ଦେଖିଲେ ଜାଗା ଆଉ ଭଦ୍ରାମି ଭୁଲିଯାଇ ନିଜ ଭାଷାରେ କଥା ହେବା ଆରମ୍ଭ କରିଦିଅନ୍ତି। ମୋ ହିସାବରେ ନିଜ ଭାଷାରେ କଥା ହେବା ନୁହଁ, ନିଜ ଭାଷାରେ କଥା ନ ହେବା ହେଉଛି ଅଭଦ୍ରାମି। ମୁଁ ତ କହିବି, ସେମାନେ ଆହୁରି ଏମିତି କଥା ହୁଅନ୍ତୁ ନିଜ ଭାଷାରେ ଆଉ ଆହୁରି ଆମକୁ ଏକୁଟିଆ ଫିଲ୍ କରାନ୍ତୁ ତାଙ୍କ ଗହଣରେ। ହୁଏତ ସେତେବେଳେ ଆମେ ନିଜ ଭାଷାର ମହତ୍ଵ ଆଉ ଗାରିମାକୁ ଖୋଜି ପାଇପାରିବା। ହୁଏତ ସେତେବେଳେ ଆମ ରସଗୋଲା ରସଗୋଲା ହେଇପାରିବ ଆଉ ଆମ ପନିର କେକ୍ ଛେନାପୋଡ଼ ହେଇପାରିବ। ପ୍ରକୃତରେ ଅସୁବିଧା ଆମ ଭାଷାରେ ନାହିଁ, ଆମ ମନରେ ଅଛି। ଆମ ମନରେ ଥିବା ଆମ ଭାଷାକୁ ନେଇ ହୀନମନ୍ୟତାରେ ଅଛି। ଆମକୁ ନିଜ ଛୋଟ ଭାବିବାରେ ଅଛି ଆଉ ଆମେ ଅନ୍ୟଠୁ ନିଜକୁ ବଡ଼ ଭାବିବାରେ ବି ଅଛି। ଆଗେ ସେଇଟାକୁ ଠିକ୍ କରାଯାଉ।